ନାଇଁ ବା ସବିତା ନାନୀ, ଏଇଠି ବସିଥିଲି। ଏଇ କଥା ମୋ ଜଇଁ ହେଇକି ଆଇଥିଲେ ତ, ଏଇ ମାଛ ବେସର ମଟନ ଟିକେ କରିଥିଲି। ହଁ, ଏଇ ସେ ଯୋଉ କ'ଣ ଆଙ୍କର ବା ଆଇଛନ୍ତି, ଯୋଉ କାଞ୍ଚନ ହର ଆଇଛି ତା ଜୟନ୍ତୀ। ହଁ, ମୋ ପ୍ରାଇଭେଟ ଜବ୍ କରୁଛି, ଆଉ କ'ଣ କରିବ? ହଁ, ସେଇ ପ୍ରିଭେଟ ନା ପ୍ରାଇଭେଟ, ଏ ଯୋଗନି ଖିଆ ଇଂଲିଶ କ'ଣ ଆଉଛି ମତେ। ନା, ମୋ ଜଇଁ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ମୋ ଜଇଁ। ମୁଁ ଦେଖିକି ଏଇ 10 ଲକ୍ଷ ଡିମାଣ୍ଡ ଦେଇକି କରିଛି। ମୋ ଜଇଁ କହନି, ଏଇ ଏବେ ଗଭର୍ଣ୍ଣମେଣ୍ଟ ଜବ୍, ଏଇ ତାଙ୍କର ସବୁବେଳେ ଛୁଟି, କାମ ଉପରେ ପ୍ରବଳ। ଏଇ ଗାଡ଼ି କରିଛନ୍ତି କ'ଣ, ଯୋଉ ଫର୍ଚୁନର ଗାଡ଼ି କରିଛନ୍ତି, ନେଇକି ଯାଇଛନ୍ତି। ଏଇ ଗାଡ଼ି ଆଗରେ ସେ ବାରରେ ଥୁଆ ହେଇଛି, ଦେଖି, ଦିଟା ଗାଡ଼ି ଆଇଛି ତାଙ୍କର, ଦେଖିଲି ନା। ଆଉ କ'ଣ, ଆଉ ମୁଁ ଏମିତି ଦେଖିବ ମୋ ଝିଅ। ମୋ ଝିଅ କ'ଣ ଦଶମ ଫେଲ୍ ହେଲେ କ'ଣ ଅଛି? ସମସ୍ତେ କହୁଛନ୍ତି ମୋ ଝିଅ ଦଶମ ଫେଲ୍, ନେଇ ଗଭର୍ଣ୍ଣମେଣ୍ଟରେ ବାହାଘର କେମିତି ତମକୁ ମିଳିବ? ଆଉ କ'ଣ ପ୍ରାଇଭେଟରେ ଆମର କେତେ ଆଉଥିଲା? ଆଉ ଆମେ ଆମର ବାପା କହିଲେ, ନାଇଁ, ପଇସା ପଛେ ଡିମାଣ୍ଡ ଦେବି, ଆଉ କିନ୍ତୁ ପ୍ରାଇଭେଟରେ କରିବିନି, ପ୍ରାଇଭେଟ ଜଇଁ ଆଣିବିନି, ଆଉ ସେଇ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ମୋ ଜଇଁ ଦେଖିଲୁ କେଡ଼େ, ହଉ ଟିକେ କଳା ହେଲେ କ'ଣ ଅଛି ମା। ଆଉ ଘର କରୁଛି, ସେ ଘର ଇଣ୍ଟରେଷ୍ଟ ଦେଖିବୁ। ହଁ, ଏଣ୍ଟ୍ରାନ୍ସ, ହଁ, ସେଇ କ'ଣ ଏଣ୍ଟ୍ରାନ୍ସ ନା ଏଣ୍ଟ୍ରାନ୍ସ କ'ଣ କହୁଛନ୍ତି। ଏଡ଼େ ସୁନ୍ଦର, ତୁ ସେଇଠି ଠିଆ ହେଇ ତୋ ମୁଣ୍ଡ ବୁଲେଇ ପକେଇବ। ମାନେ ଏମିତି ସୁନ୍ଦର ଘର ହେଇଛି ହେଲା, କେବେ ଦେଖିନଥିବୁ। ଛାଡ଼ ମା, ଆଉ ସିଏ ତା ଜଇଁ ଖାଲି ପ୍ରାଇଭେଟ ଏତେ ଟଙ୍କା ପାଇଲେ କ'ଣ ଅଛି, 10 ଲକ୍ଷ 15 ଲକ୍ଷ। ମୋ ଜଇଁ କେତେ ଟଙ୍କା ପାଉଛି ତମେ ଜାଣ। ଏଇ ଗାଡ଼ି ଥୁଆ ହେଇଛି। ହଉ, ମୁଁ ଆସେ ଟିକେ, ତାଙ୍କୁ ଖାଇବାକୁ ଦେଇ କଥା ହେବା ହେଲା। ମୁଁ ଆସେ।